ଧନପତିଙ୍କ ଶେଷ ଇଚ୍ଛା। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 30 May 1982 ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମୃତ୍ୟୁ ଆସିଗଲା ବେଳେ ସମସ୍ତେ ସେ ବିଷୟରେ ସଚେତନ ନଥାନ୍ତି। ଯେଉଁମାନେ ଥାନ୍ତି ହୁଏତ କିଛି ବିବୃତ୍ତି ଦେବା ଭଳି ବା କୌଣସି ନିର୍ଦ୍ଦିଷ୍ଟ ଇଚ୍ଛା ପ୍ରକାଶ କଲା ଭଳି ପ୍ରବୃତ୍ତି ସେମାନଙ୍କର ନଥାଏ। ତେବେ ଇତିହାସରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶେଷ ଉଚ୍ଚାରଣୀ ଲିପିବଦ୍ଧ ରହିଛି। କିଏ ବା ସଚେତନ ଭାବରେ, କିଏ ବା ସ୍ୱତଃସ୍ଫୁର୍ତ୍ତ ଭାବରେ କିଛି କହି ପକାଇଛି। ଅନେକ କ୍ଷେତ୍ରରେ ସେସବୁ ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। 12ଶ ଶତାବ୍ଦୀରେ ଇରାନରେ ରାଜୁତି କରୁଥିଲେ ସୁଲତାନ ସାଲାଦିନ। ଖାଲି ଇତିହାସରେ ନୁହେଁ, ଲୋକକଥା ଓ କିମ୍ବଦନ୍ତୀରେ ବି ସେ ବିଜୟୀ ଓ ବିତ୍ତଶାଳୀ ରୂପେ ଅମର ରହିଛନ୍ତି। ଏହି ହେଲା ତାଙ୍କର ଶେଷ ବାର୍ତ୍ତା, ମୋ ଶବକୁ ଯେଉଁ କନାରେ ଗୁଡ଼ାଇ ନେଇଯିବ ସମସ୍ତଙ୍କୁ ସେଇ ଖଣ୍ଡିକ ଦେଖାଇ କହିବ, ଦେଖ ସୁଲତାନ ସାଲାଦିନ କେମିତି ତାଙ୍କର ସାମ୍ରାଜ୍ୟ, ଧନ ସମ୍ପଦ, ପ୍ରଭାବ ପ୍ରତିପତ୍ତି ସବୁ ଧରି ପରପାରିକୁ ଯାଉଛନ୍ତି, ଦେଖ ଏଇ କନାଖଣ୍ଡିକୁ। ଜୁଲିୟସ୍ ସିଜରଙ୍କ ଶେଷ କଥା ବିଖ୍ୟାତ, ସେଥିରେ କିଛି ଦର୍ଶନ ନଥିଲା, ଥିଲା କେବଳ ମୋହମୁକ୍ତିର ପ୍ରଚଣ୍ଡ ବିସ୍ମୟ ବିସ୍ଫୋରଣ। ଅଚାନକ ତାଙ୍କୁ ଘେରିଯାଇ ପ୍ରତିନିଧି ସଭାର ମାନ୍ୟବର ସଦସ୍ୟଗଣ ତାଙ୍କ ଉପରେ ଛୁରାମାଡ଼ କରିବାକୁ ଲାଗିଲେ। ସିଜର ପ୍ରଥମେ କିଛି ବୁଝିପାରିଲେ ନାହିଁ। ବୁଝିପାରିବା ମାତ୍ରେ ପ୍ରିୟତମ ସଖା ବ୍ରୁଟାସଙ୍କୁ ଖୋଜିବାକୁ ତାଙ୍କ ନୟନ ଯୁଗଳ ବ୍ୟାକୁଳ ହୋଇଥିବ। ସେହି ଚୂଡ଼ାନ୍ତ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ସେ ଦେଖନ୍ତି ବ୍ରୁଟାସ ସ୍ୱୟଂ ଉଦ୍ୟତ ଛୁରିକା ହସ୍ତେ ସେ ମହାହତ୍ୟା ସଂଗଠନରେ ତାଙ୍କ ଅବଦାନ ଦେବାକୁ ପ୍ରସ୍ତୁତ। ବ୍ରୁଟାସ, ତମେ ବି? ଏହି ଉକ୍ତି ସହକାରେ ସିଜର ଆତ୍ମରକ୍ଷା ପାଇଁ ପ୍ରସାରିତ ନିଜ ବାହୁଯୁଗଳ ସମ୍ବରଣ କରି ଚୁପଚାପ ଆଘାତମାନ ଗ୍ରହଣ କଲେ ଓ ଟଳି ପଡ଼ିଲେ। ମୋହମୁକ୍ତି ଜନିତ ଆଉ ଏକ ସ୍ମରଣୀୟ କଥା କହିସାରି ପ୍ରାଣ ଛାଡ଼ିଥିଲେ 16ଶ ଶତାବ୍ଦୀର କାର୍ଡିନାଲ ୱେଲେସ୍। ଇଂଲଣ୍ଡର ରାଜା ଅଷ୍ଟମ ହେନରୀଙ୍କ ପ୍ରିୟପାତ୍ର ରୂପେ ସେ ବହୁ କ୍ଷମତା ପାଇଥିଲେ। ଘଟଣାଚକ୍ରରେ ସେ ରାଜାଙ୍କର ବିଷଦୃଷ୍ଟିରେ ପଡ଼ିଲେ। ଏକ ପରେ ଏକ କ୍ଷମତା, ଭୂଷଣ ସବୁ ହରାଇ ଶେଷକୁ ଲଣ୍ଡନଠାରୁ ଦୂରବର୍ତ୍ତୀ ଏକ ମୁଲକରୁ ଗିରଫ ହୋଇ ଅଣା ହେଉଥିବା ବେଳେ ବାଟରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ କହିଥିଲେ, ଯେତିକି ନିଷ୍ଠାପର ଭାବରେ ମୁଁ ରାଜାଙ୍କ ସେବା କରିଛି ତାର ଅଧା ନିଷ୍ଠା ସହ ଭଗବାନଙ୍କର ସେବା କରିଥିଲେ ସେ ମୋର ଏଇ ଅସହାୟ ବୃଦ୍ଧାବସ୍ଥାରେ ମୋତେ ଅନ୍ତତଃ ପରିତ୍ୟାଗ କରିନଥାନ୍ତେ। ରୋମର ସମ୍ରାଟ ହିସାବରେ ଜୁଲିୟସ୍ ସିଜରଙ୍କ ଶେଷ ବଂଶଧର ନିରୋଙ୍କ ଖାମଖିଆଲି ଓ ଅତ୍ୟାଚାରୀ ଜୀବନ କାହାଣୀ ଉଣା ଅଧିକେ ସମସ୍ତଙ୍କୁ ଜଣା। ଅବଶେଷରେ ଦେଶବ୍ୟାପୀ ବିଦ୍ରୋହ ଦେଖାଦେଲା, ସେ ପଳାଇ ଯେଉଁ ଯେଉଁ ଧରା ପଡ଼ିଲେ। ସେତେବେଳକୁ ପ୍ରତିନିଧି ସଭା ତାଙ୍କର ପ୍ରାଣଦଣ୍ଡ ପାଇଁ ପ୍ରସ୍ତାବ ଗ୍ରହଣ କରିସାରିଲେଣି। ନିରୋ ବିଷ ଖାଇଦେଲେ। ତେବେ ପୃଥିବୀ ପୃଷ୍ଠରୁ ବିଦାୟ ନେଲାବେଳେ ସେ ନିଜ ପାଇଁ ଦୁଃଖ ପ୍ରକାଶ କରିଗଲେ। ତାଙ୍କର ଶେଷ ଉକ୍ତି, ମୋ ମୃତ୍ୟୁରେ ପୃଥିବୀ କେଡ଼େ ବଡ଼ କଳାକାରକୁ ହରାଉଛି। ମୃତ୍ୟୁ ବେଳକୁ ବହୁ ବ୍ୟକ୍ତି ଭଗବାନଙ୍କୁ ସ୍ମରଣ କରନ୍ତି, ନିଜ କୃତକର୍ମ ପାଇଁ ସୂଚନା ପ୍ରକାଶ କରନ୍ତି। 16ଶ ଶତାବ୍ଦୀରେ ଫ୍ରାନ୍ସର ରାଜା ନବମ ଚାର୍ଲସ, ଯାହାଙ୍କ ରାଜୁତି କାଳରେ ରାଜମାତା କାଥାରିନ୍ ଡି ମେଡିସିଙ୍କ ପ୍ରରୋଚନାରେ ଦେଶବ୍ୟାପୀ 50,000ରୁ ଉର୍ଦ୍ଧ୍ୱ ପ୍ରୋଟେଷ୍ଟାଣ୍ଟଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ମୃତ୍ୟୁ ବେଳେ ଚିତ୍କାର କରିଥିଲେ, ନର୍ସ ନର୍ସ ଦେଖ କି ଭୀଷଣ ହତ୍ୟାକାଣ୍ଡ, କି ପ୍ରବଳ ରକ୍ତର ସ୍ରୋତ, ହାଏ ମୁଁ କି ଅପରାଧ କଲି, ଭଗବାନ ମୋତେ ରକ୍ଷା କର।
ଏଭଳି ଶେଷ ପ୍ରାର୍ଥନା ଓ ମୃତ୍ୟୁକାଳୀନ ଉକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ସମ୍ପ୍ରତି ଜଣେ ଇଂରେଜ ଧନପତି ଆର୍ନେଷ୍ଟ ଡିଗୁଇଡ୍ ତାଙ୍କ ଶେଷ ଉକ୍ତିରେ ଏହି ନିର୍ଦ୍ଦେଶ ଦେଇଯାଇଛନ୍ତି ଯେ ତାଙ୍କର ସବୁ ସମ୍ପତ୍ତି ଯୀଶୁଖ୍ରୀଷ୍ଟ ଭୋଗ କରିବେ। କର୍ତ୍ତୃପକ୍ଷ ଓ ତାଙ୍କର ବଂଶ ଲୋକେ ମହା ଅଡ଼ୁଆରେ ପଡ଼ିଛନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ କିପରି ପାଇବେ ଓ ସମ୍ପତ୍ତି ଆଇନଗତ ଭାବେ ହସ୍ତାନ୍ତର କରିବେ, ଏହା ହିଁ ସେମାନଙ୍କ ସମସ୍ୟା।